କିଏ ଏହି ବବୁଲ ମାଙ୍କଡ଼, ଯିଏ ବୁଲୁଥିଲା ଦେଶ, ଏବେ ଓଡ଼ିଶାରେ ପହଞ୍ଚିଛି? ଦେଖିବାକୁ ମାଙ୍କଡ଼, ହେଲେ ମଣିଷଙ୍କ ଭଳି କଥା କହୁଛି, ବୁଲୁଛି, ମନ୍ଦିର ଯାଉଛି, ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ମନ୍ଦିର କାହାଣୀ କହୁଛି, ବୁଲୁଛି ଦେଶ, କହୁଛି ମଣିଷ ଭଳି କଥା, ପିଉଛି ପଇଡ଼, ମିଠା ମିଠା କଥା କହି ମାଙ୍କଡ଼ କିଣି ନେଉଛି ଲୋକଙ୍କ ମନ। ନମସ୍କାର ସାଙ୍ଗମାନେ, ଏବେ ମୁଁ ଅଛି ବାରାମୁଣ୍ଡା ବସ୍ ଷ୍ଟାଣ୍ଡରେ ଆଉ ଆଜିର ମୋ ଡେଷ୍ଟିନେସନ ହେଲା ସିଲଭର ସିଟି କଟକ। ଭାଇ ମାନେ, ପ୍ରଥମ ଥର ଏ ମାଙ୍କଡ ବାସ ରେ ଯାଉଛି। ମାଉସା, ଏ ବାସ୍ କଟକ ଯିବା ତା? ଭାଇ, ତମେ ବି କଟକ ଯାଉଛ? ନା ଭାଇ, ମୁଁ ବାଲେଶ୍ୱର ଯିବି। ଓଡ଼ିଶାରେ ପହଞ୍ଚି ଗଲାଣି ଏହି ମାଙ୍କଡ଼। ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି ବବୁଲ ମାଙ୍କଡ଼। ହାତରେ ମୋବାଇଲ ଧରି ଚାଲି ଚାଲି କରୁଛି ଦେଶର ଭିଡିଓ। ତେବେ ଏହି ବବୁଲ ମାଙ୍କଡ଼ ବିଷୟରେ କିଛି କହିବା ପୂର୍ବରୁ ଆସନ୍ତୁ ବବୁଲ ମାଙ୍କଡ଼ର ଏହି ହରକତ ଗୁଡ଼ିକ ଉପରେ ନଜର ପକାଇବା। ଦେଖିଲେ ତ, ଦେଖିବାକୁ ସିନା ସେ ମାଙ୍କଡ଼, ହେଲେ ତାର ସବୁ କାର୍ଯ୍ୟ ମଣିଷଙ୍କ ଭଳି। ହଁ ଦର୍ଶକ ବନ୍ଧୁ, ବବୁଲ ମାଙ୍କଡ଼କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କଥା କହୁଛି, ଠିଆ ଠିଆ ଚାଲୁଛି, ଦେଶ ବୁଲୁଛି, କେତେ କଥା କହୁଛି। ଆପଣଙ୍କ ମନରେ ବି ପ୍ରଶ୍ନ ଥିବ, ଏ ମାଙ୍କଡ଼ କେମିତି ଏତେ ସବୁ କରିପାରୁଛି? ବୋଧେ ଏହି ବବୁଲ ମାଙ୍କଡ଼କୁ ଭଗବାନ ବର ଦେଇଛନ୍ତି। କୁହାଯାଏ, ମଣିଷ ପୂର୍ବ କାଳରେ ମାଙ୍କଡ଼ ଥିଲା ଆଉ ମାଙ୍କଡ଼ ବି ମଣିଷଙ୍କୁ ଅନୁସରଣ କରନ୍ତି। ସତରେ କଣ ବବୁଲ ମାଙ୍କଡ଼ ମଣିଷଙ୍କ ଅନୁସରଣ କରି ମଣିଷଙ୍କ ଭାଷା, ଚାଲିଚଳନ ଶିଖିଯାଇଛି, ନା ଏହା ପଛରେ କିଛି ରହସ୍ୟ ଅଛି? ଆସନ୍ତୁ ଜାଣିବା। ସେ ଅବିକଳ ମଣିଷଙ୍କ ଭଳି କଥା ହେଉଛି। ଯେଉଁ ସ୍ଥାନକୁ ଯାଉଛି, ସେ ସ୍ଥାନରେ ତାକୁ ସମସ୍ତେ ଭଲ ପାଇବା ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ବବୁଲ ମାଙ୍କଡ଼ ବ୍ଲଗ କରି ଏବେ କୋଟି କୋଟି ଭ୍ୟୁ ନେଉଛି। ଘରେ ଘରେ ବବୁଲ ମାଙ୍କଡ଼ ଭିଡିଓ ଲୋକେ ଦେଖିବାକୁ ପସନ୍ଦ କରୁଛନ୍ତି, କାରଣ ଏହି ମାଙ୍କଡ଼ ମଣିଷଙ୍କ ଭଳି ହରକତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରିଦେଉଛି। ସାରା ଭାରତରେ ବୁଲି ବୁଲି ସେ ଭାରତର କୋଣ ଅନୁକୋଣରୁ ବ୍ଲଗ କରୁଛି, ଲୋକଙ୍କୁ ବିଭିନ୍ନ ସ୍ଥାନ ଦେଖାଉଛି। ହେଲେ ଦର୍ଶକ ବନ୍ଧୁ, ଏ କୌଣସି ମଣିଷ ନୁହେଁ, ଏ ହେଉଛି ମାଙ୍କଡ଼ ଆଉ ଏହାର ନାଁ ହେଉଛି ବବୁଲ ବନ୍ଦର। ଘରେ ଘରେ ସେ ଏବେ ବ୍ଲଗର ମାଙ୍କଡ଼ ଭାବେ ବେଶ ପରିଚିତ ଆଉ ବର୍ତ୍ତମାନ ସେ ପାଲଟିଛି ସୋସିଆଲ ମିଡିଆ ନୂଆ ସେନ୍ସେସନ। ଲୋକମାନେ ତାର ଭାବଭଙ୍ଗୀକୁ ବେଶ ଅଧିକ ପସନ୍ଦ କରୁଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ଏହି ମାଙ୍କଡ଼ ନା ଜଙ୍ଗଲରେ ରୁହେ, ନା ଜଙ୍ଗଲରେ ଡିଆଁ ଡିଁ କରେ, ନା କାହାର ପୋଷା ମାଙ୍କଡ଼, ନା ନାହିଁ ତାକୁ କିଏ ଶିଖାଇଛି ଏମିତି ଭାବଭଙ୍ଗୀର କୌଶଳ। ତେବେ ଏହି ବବୁଲ ମାଙ୍କଡ଼ ଏକ ସାଧାରଣ ମାଙ୍କଡ଼ ନୁହେଁ, ବରଂ ଏହା ଏଆଇ ଦ୍ୱାରା ନିର୍ମିତ ଆଉ ସେ ଏଆଇ ଦୁନିଆରୁ ବାହାରି ଟ୍ରାଭେଲ ଇନଫ୍ଲୁଏନ୍ସର ହୋଇଛି, ଯେ କି ପୁରା ଭାରତ ବୁଲୁଛି। ତେବେ ବବୁଲ ମାଙ୍କଡ଼ ଏତେ ବାସ୍ତବ ଦେଖାଯାଉଛି ଯେ ଲୋକେ ଜାଣିପାରିବେ ନାହିଁ ଏହା ଏଆଇ ବୋଲି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବବୁଲ ବନ୍ଦରର କ୍ରିଏଟର ହେଉଛନ୍ତି ଲଖନ ସିଂ। ସେ ଦିଲ୍ଲୀର ବାସିନ୍ଦା। ସେ ହିଁ ବବୁଲ ବନ୍ଦର ସୃଷ୍ଟି କରିଛନ୍ତି, ଯିଏ ଲୋକଙ୍କ ମନ କିଣି ଏବେ ସୋସିଆଲ ମିଡିଆର ସେନ୍ସେସନ ପାଲଟି ଯାଇଛନ୍ତି। Bureau report, Odia express.